नमस्कार ओडिया विद्यालय आपण सम स्वागत भाइरस बर्तमान मात देबा पई भ्याक्सिन ल काम जारी वर्तमान बर्तमान को नेकी भिन्न भिन्न मत प्रकाश पाँच मध्ये रे भारत द्वारा प्रस्तुत को को नेकी वर्तमान कांग्रेस नेता ଗୌରବ ପାନ୍ଧିଙ୍କ ଦ୍ୱାରା ଏକ ଦାବି ହୋଇଛି ଗୌରବ ପାନ୍ଧି କହିଛନ୍ତି ଯେ କୋଭାକ୍ସିନ୍ ପ୍ରସ୍ତୁତ ପାଇଁ ଗାଈର ବାଛୁରୀର ସିରମ୍ ଉପଯୋଗ କରାଯାଉଛି ଏହା ଦାବି ସେ ଏକ ଆର୍ଟିଆଇ ଦ୍ୱାରା ମିଳିଥିବା ଜବାବ ଆଧାରରେ କରିଛନ୍ତି ଏହି ବୟାନ ପରେ କୋଭାକ୍ସିନ୍କୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇସାରିଛି କାରଣ ଭାରତ ବାୟୋଟେକ୍କୁ ବର୍ତ୍ତମାନ ସ୍ପଷ୍ଟୀକରଣ ଦେବାକୁ ପଡ଼ୁଛି କାରଣ କୋଡ଼ିଏ ଦିନରୁ କମ୍ ଦିନ ହୋଇଥିବା ବାଛୁରୀର ସିରମ୍ ବ୍ୟବହାର କରି କୋଭାସ୍କିନ୍ ହେଉଛି ବୋଲି କହିଛନ୍ତି ହେଲେ ଯଦି ଏମିତି ହେଉଛି ତେବେ ସରକାରଙ୍କ ଦ୍ୱାରା ଏ ବିଷୟରେ କ'ଣ ପାଇଁ ସୂଚନା ଦିଆଗଲା ନାହିଁ କାରଣ ଏହାଦ୍ୱାରା ଧାର୍ମିକ ଭାବନାକୁ ଆଘାତ ପହଞ୍ଚୁଛି ବୋଲି ସେ କହିଛନ୍ତି ଆର୍ଟିଆଇ ଯାହା କହିଛି କମ୍ପାନୀଙ୍କ ଦ୍ୱାରା ଦିଆଯାଉଥିବା ତଥ୍ୟ ଅନୁସାରେ ବାଛୁରୀର ସିରମର ବ୍ୟବହାର ଭିରୋସାଲର୍ସ ରିଭାଇଭଲ୍ ପ୍ରୋସେସ୍ ପାଇଁ କରାଯାଇଥାଏ ଭାରତ ବାୟୋଟେକ୍ କହିଛି

এত দূর সঠিকঠু মানে এর যাঞ্চ নিশ্চিত ভাবে চালছি কারণ সে বহু বড় কথা উঠেছেন তো এইসব বিষয়ে আপনার কম মত রয়েছে কোণ সতরে করোনা টিকা যে ভারত বায়োটেক দ্বারা সতরে বাছুরি হচ্ছে নিশ্চিত ভাবে আপনার মানে কমেন্টে কমেন্ট কমেন্ট এমনি ডেলি আপডেট বিদ্যালয় করা রুচি নমস্কার